ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏକ ଫଟୋ ଆମକୁ ସେଣ୍ଡ କରିଛନ୍ତି କଳାହାଣ୍ଡିର ଜଣେ ଭାଇ। ଦେଖନ୍ତୁ ଏଇ ଫଟୋକୁ, ଯୋଉଠି ସୂର୍ଯ୍ୟଙ୍କ ପାଖରେ ବଳୟ ସୃଷ୍ଟି ହେଇଛି ଆଉ ଏ ବଳୟ ପାଖରେ ରହିଛି ଏକ ଗ୍ରହ, ଯେ ଉଲ୍କା ଭଳି ଜ୍ୱଳନ୍ତ ଗ୍ରହ ରହିଛନ୍ତି। ସୂର୍ଯ୍ୟଙ୍କ ପାଖରେ ଗୋଟେ ଜ୍ୱଳନ୍ତ ପିଣ୍ଡ ଭଳି ରହିଛି। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଇଏ କଥା ମାଳିକାରେ ଲେଖିଥିଲେ। ଋତୁଚକ୍ର ବଦଳିବ ଯେତେବେଳେ, ଯେତେବେଳେ ପଡ଼ିବ 13 ଦିନିଆ ପକ୍ଷ, ଆଉ ଯେତେବେଳେ ସୂର୍ଯ୍ୟଙ୍କ ପାଖରୁ ସୃଷ୍ଟି ହେବ ନାନାଦି ପ୍ରକାର ବିକିରଣ ଆଉ ସୂର୍ଯ୍ୟଙ୍କର ସ୍ଥିତି ବଦଳିବା ସହିତ, ଏବେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଛୁ, ଖଣ୍ଡେ ସୂର୍ଯ୍ୟ ଭାଙ୍ଗି ଗଲେଣି, ଯାହା ନାସା କହୁଛି। ମହାପୁରୁଷ ତାକୁ ଲେଖିଥିଲେ, ସୂର୍ଯ୍ୟ ଚନ୍ଦ୍ର ତାରା ବଦଳି ଯିବ ଆଉ କଳି ଶେଷ ବେଳେ ବାବୁ ଏମନ୍ତ ଘଟିବ। ତେଣୁକରି ସୂର୍ଯ୍ୟ ଚନ୍ଦ୍ରର ସ୍ଥିତି ବଦଳିଯିବା ସହିତ ଦେଖନ୍ତୁ ଏ ବଳୟ କିଭଳି ଭାବରେ ସୃଷ୍ଟି ହେଇଛି, ଯାହା ଆଗତ ଭବିଷ୍ୟତରେ ବିପଦ ହିଁ ବିପଦ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ସୂର୍ଯ୍ୟରେ ଯେଉଁଭଳି ଭାବରେ ବଳୟ ସୃଷ୍ଟି ହେଇଛି, କଳାହାଣ୍ଡିର ଏହି ଦୃଶ୍ୟ ଯଦି ଆପଣ ଦେଖିଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆପଣ ଯଦି ଏ ଦୃଶ୍ୟକୁ ଦେଖିଛନ୍ତି। ଜଣେ ଭାଇ ଏ ଫଟୋକୁ ଆମକୁ ପଠେଇଛନ୍ତି। ଇଏ ହଉଛି ଏପ୍ରିଲ 24 ତାରିଖର ଫଟୋ, ଆଉ ଯୋଉ 24 ତାରିଖରେ ସକାଳ 11ଟା ଭିତରେ ଏଇ ଦୃଶ୍ୟକୁ ସେ ଦେଖିଥିଲେ ଆଉ ସଙ୍ଗେ ସଙ୍ଗେ ମୋବାଇଲରେ କଏଦ କରିଥିଲେ। ଆଉ ମହାପୁରୁଷଙ୍କ ବାକ୍ୟ, ସୂର୍ଯ୍ୟର ବଳୟକୁ ଦେଖିବୁ ଯେବେ, ମହା ନିତ୍ୟ ଲୀଳା ହୋଇବ ତେବେ। ନିତ୍ୟ ଲୀଳା ହବ ଆଉ ବିନ୍ଦୁ ପରେ ଇନ୍ଦୁ କଥା ଆମେ କହିଥିଲୁ ଭକ୍ତବନ୍ଧୁ, ଏବେ ମହା ନିତ୍ୟ ଲୀଳା ହବ ମହାପୁରୁଷ ଲେଖିଛନ୍ତି। ଆଉ ସେଇ ସମୟ ଭିତରେ ପ୍ରଳୟର ସୂଚନା ମଧ୍ୟ ମିଳିବ। ଆଉ ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଥିଲେ, କହିଲେ ଘର ମାନଙ୍କରେ ମଢା ପୁରି ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି। କହିଲେ ଦିନେ ସମୟ ଏମିତି ଆସିବ, ଘର ମାନଙ୍କରେ ମଢା ପୁରିଯିବ। କରୋନା ବେଳେ ଏ କଥା ସତ୍ୟ ହେଇଛି। ମାଳିକା ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ଘରେ ଘରେ ମଢା ପୁରିଲା, ଏକଥା ମଧ୍ୟ ସତ୍ୟ ହୋଇଛି। ମହାପୁରୁଷ ବାକ୍ୟ, ଆଗକୁ ମଧ୍ୟ ଘଟଣା ଘଟିବ। ପୁଣି କାଳଚକ୍ର ଶୂନ୍ୟ ରହି ଫେରୁଥିବ, ଗ୍ରାମ ମାନ ନାଶ ହେବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ଅକାଳେ ମରୁଡ଼ି ହେବ। ମହାପୁରୁଷ ଲେଖୁଛନ୍ତି, ଅକାଳେ ମରୁଡ଼ି ହେବ, ଆଗକୁ ଲେଖି ରଖନ୍ତୁ। ମହାପୁରୁଷ ପୁନଶ୍ଚ ମଧ୍ୟ ଏ ନିର୍ଘଣ୍ଟ ଶିବକଳ୍ପ ନିର୍ଘଣ୍ଟ ମାଳିକାର କଥା ଇଏ ମନ ଗଢା ନୁହେଁ। ମହାପୁରୁଷ ଅଚ୍ୟୁତଙ୍କର କୋଉ ଗ୍ରନ୍ଥରେ ଅଛି ଆପଣ ଯଦି ପଚାରନ୍ତି, ଇଏ ହେଉଛି ଶିବକଳ୍ପ ନିର୍ଘଣ୍ଟ ମାଳିକା। ମହାପୁରୁଷ ଲେଖିଛନ୍ତି, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ଶ୍ୱାନ ଶୃଗାଳଙ୍କର ଦେବସଭା ବସିବ। ଭକ୍ତବନ୍ଧୁ, ଏ କଥାକୁ ଆଜି ପାଠୁଆ ପଢିବା ପଢୁଆ ଲୋକ ନିଶ୍ଚିନ୍ତ ଅନ୍ଧବିଶ୍ୱାସ ବୋଲି କହିପାରନ୍ତି। ହେଲେ କେବେ ଘଟିବ ମଧ୍ୟ ଅନେକ ପଚାରନ୍ତି। କିନ୍ତୁ ବିଜ୍ଞାନରୁ ଜ୍ଞାନ ହିଁ ଆସିଛି ନୁହେଁ, ବରଂ ଜ୍ଞାନରୁ ବିଜ୍ଞାନ ଆସିଛି ଭକ୍ତବନ୍ଧୁ। କାହିଁକି ନା ମହାପୁରୁଷ ଲେଖିଥିଲେ, କଳିଯୁଗ ଭିତରେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ, ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ବିଲୁଆ ବଂଶ ଲୋପ ହେଇଗଲେଣି, ସତରେ କଣ ଦେବସଭା ହବ କିଏ କହିପାରେ? ମହାପୁରୁଷଙ୍କର କଳିଯୁଗ ଭିତରେ ଶ୍ୱାନ ଶୃଗାଳଙ୍କର ସଭା ବସିବ ନାହିଁ ବୋଲି ଏ କଥା ମିଥ୍ୟା ବୋଲି କିଏ କହିବ? କାହିଁକି ନା ମଢା ପୁରିବ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମହାପୁରୁଷ କହିଲେ, କଳିଯୁଗ ଭିତରେ ଖାଲି ସେତିକି ନୁହଁ, ଅନେକ ଘଟଣା ଘଟିବ ଯେ ଶ୍ରେଷ୍ଠ ବୋଲଉଥିବା ଲୋକ ଦିନ ନା ଦିନେ ମୃତ୍ୟୁବରଣ କରିବ। ଆଉ ନିଜେ ଅହଙ୍କାରୀ ନର ହୋଇ, ଅହଙ୍କାରୀ ନର ହୋଇ କେହି କାହାକୁ ଯେ ମାନିବେ ନାହିଁ ଲୋ ଯାଇ ଫୁଲ, କଣା କୁଟାରେ ମରିବେ ସେହି, କଣା କୁଟାରେ ମରିବେ ସେଇ। ଅନେକ ଲୋକ ହଣା କୁଟାରେ ମରିବେ। ପୁଣି ଭାଗବତରେ ମଧ୍ୟ ମାଳିକା ରହିଛି ଭକ୍ତବନ୍ଧୁ, ଯେ ପର୍ଯ୍ୟନ୍ତ ମୁକାର ହୃଦୟରୁ ଯାଇନି ସେ ପର୍ଯ୍ୟନ୍ତ ମଣିଷ ନାଶ ହୋଇ ଚାଲିଛି, ତଳୁ ତଳୁ ଯାଇଛି। କହିଲେ ମୁକାର ଭାବ ହୃଦୟ ବହି ମରିବେ ହଣା କୁଟା ହୋଇ, ଆପଣା କର୍ମେ ହେବେ ନାଶ, ଯମକୁ ନ ଲାଗିବ ଦୋଷ। ନିଜ କର୍ମରେ ମଣିଷ ମରିବ, ଯମକୁ କୋଉଠୁ ଦୋଷ ଲାଗିବ? ମଣିଷ ପାଣିରେ ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ନିଆଁରେ ପୋଡ଼ିଗଲେ ନିଆଁକୁ ଦୋଷ ଦିଏ, ବାଟରେ ଚାଲିଲା ବେଳେ ପଥରକୁ ଝୁଣ୍ଟେ, ନିଜ ଦୋଷ ନ ଦେଇ କହେ ବାଟରେ ପଥର ପଡ଼ିଛି, ପଥରର ଦୋଷ ଦିଏ। ଆଉ ମଣିଷ ଭୁଲ କରେ, କର୍ମଫଳ ଭୋଗେ ଆଉ ଭାଗ୍ୟକୁ ଦୋଷ ଦିଏ। ଆଉ ଭକ୍ତବନ୍ଧୁ, ମହାପୁରୁଷ କହିଲେ ସପତ ଦିବସ ଅନ୍ଧାର ଘୋଟି ରହିବ ମହିପୁର। କହିଲେ ସପ୍ତ ଦିବସ ଅନ୍ଧକାର ହବ ଆଉ କଳିଯୁଗ ଭିତରେ ଏଇଭଳି ଘଟଣା ଆଗକୁ ଘଟିବ। ମହାପୁରୁଷଙ୍କର ବାକ୍ୟ ଦେଖାଗଲାଣି ସୂର୍ଯ୍ୟରେ ବଳୟ। ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଇଛି। କଳାହାଣ୍ଡିରୁ ଯୋଉ ଭାଇ ଏ ଫଟୋକୁ ପଠେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଲୋକମାନଙ୍କର ଚେତା ପଶିବା ଦରକାର। ବିଜ୍ଞାନର ପରିବର୍ତ୍ତନ ହେଉଛି, ସୂର୍ଯ୍ୟଚନ୍ଦ୍ରର ପରିବର୍ତ୍ତନ ମଧ୍ୟ ମହାପୁରୁଷ ଲେଖିଥିଲେ, 13 ଦିନିଆ ପକ୍ଷ ପଡ଼ିବା ସହିତ ଏଭଳି ଘଟଣା ଆଗକୁ ଘଟିବ। ଆଉ ସତ୍ୟ ହେଉଛି ମାଳିକା। ଯେଉଁ କଥା ଗୁଡ଼ିକ ଏବେ ଦେଖା ହେଉଛି, ଆମେ ନିଶ୍ଚିନ୍ତ ମାଳିକାରେ କେଉଁଠି ଅଛି ପଦ ବାହାର କରି ଆପଣମାନଙ୍କୁ ସୂଚନା ଦଉଛୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ଭକ୍ତବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ ଜଣାନ୍ତୁ। ପ୍ରଭୁଙ୍କର ନାମ ଜପନ୍ତୁ ଆଉ ଈଶ୍ୱରଙ୍କୁ ହିଁ ଭରସା କରନ୍ତୁ। କେବଳ ପ୍ରଭୁ ହିଁ କଳିଯୁଗରେ ହିଁ ଏକମାତ୍ର ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରଳି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆସନ୍ତା ମେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ଦ୍ୱାଦଶ ବର୍ଷ ପାଳିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ସାଧୁ ସନ୍ଥ ମାନଙ୍କର ଆଗମନ, ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କର ଆଗମନ ସହିତ ପ୍ରଭୁଙ୍କର ଦିବ୍ୟ କଥା, ରାମ କଥାରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ନେବେ ସମସ୍ତ ଭକ୍ତବନ୍ଧୁ। ଆଗରୁ ଏହି କାର୍ଯ୍ୟକ୍ରମ ସରିଗଲା ପରେ ହରି କଥା କହି ଗୋଟିଏ ବର୍ଷ ସୁଝିବାକୁ ପଡେ ହୋଇଥିବା ବାକି ବୁକରକୁ, କିନ୍ତୁ ଆଜି ଏକା ଲାଗୁନି। ଏଇଥିପାଇଁ ଲାଗୁନି କାହିଁକି ନା ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡି ହୋଇଛନ୍ତି। ଆପଣଙ୍କ ସହଯୋଗ ରାଶି ଯଦି ଉକ୍ତ କାର୍ଯ୍ୟକ୍ରମ ପାଇଁ ଲାଗିବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଆପଣମାନେ ଫୋନ କରନ୍ତୁ। ଆଉ ଯଜ୍ଞ ପାଇଁ, ପ୍ରଭୁଙ୍କ ଦରବାରରେ ଏହି ବାର୍ଷିକ ଉତ୍ସବ ପାଇଁ ଆପଣମାନେ ଯଦି ନିଜର ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଯୋଗାଯୋଗ କରନ୍ତୁ ଆଉ ଆମେ ଦବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଉକ୍ତ ରାଶି ପଠେଇ ପାରିବେ। 9 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମକୁ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। କେବଳ ଧନ ଦେଇ ନୁହେଁ, ମନ ଦେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ବର୍ଷର ଦ୍ୱାଦଶ ବାର୍ଷିକ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସିବେ ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।